ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗ ଦିଲ୍ଲୀରୁ ଆଲୋଚନା ସାରି ଫେରିଲେ ବିଜେଡି ନେତା ଭିକେ ପାଣ୍ଡିଆନ୍ ଓ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ଗତକାଲି ସନ୍ଧ୍ୟାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପାଇଁ ଦିଲ୍ଲୀ ଯାଇଥିଲେ ବବି ବୋ ପାଣ୍ଡିଆନ୍। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଖବର, ସେପଟେ ମେଣ୍ଟ ବାବଦରେ କୌଣସି ନିଷ୍ପତ୍ତି ହୋଇନି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟସଭାପତି ଓ ଦଳର ପ୍ରମୁଖ ନେତା, ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିଛନ୍ତି ଆମେ ଏକାକୀ ନିର୍ବାଚନ ଲଢ଼ିଲେ ଭଲ ଫଳ ହେବ, ବିଜେପି ସେଥିରେ ବିଶ୍ୱାସ କରେ, ତେଣୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ଆସିବ, ସେଥିରେ ବିଜେପି ଚାଲିବ। ସୋସିଆଲ ମିଡିଆ ଓ ଗଣମାଧ୍ୟମର ଆକଳନ କପୋଳକଳ୍ପିତ କାହାଣୀରୁ ଦୂରରେ ରହିବା ଭଲ ବୋଲି କହିଛନ୍ତି ପୃଥ୍ୱୀରାଜ। ଅନ୍ୟପଟେ ମେଣ୍ଟ ନେଇ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଝୁରିଆ କହିଛନ୍ତି ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଅପେକ୍ଷା ରହିବ ଅନ୍ତ, ଦଳୀୟ ନିଷ୍ପତ୍ତି ଯାହା ସମସ୍ତେ ତାକୁ ଆମେ ଗ୍ରହଣ କରିବା। ସେ ବାବଦରେ କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।